ଋଷି ବୈଜ୍ଞାନିକ ଓ ପଣ୍ଡିତମାନେ କହନ୍ତି ଅନ୍ନ ବା ଆହାର୍ଯ୍ୟ ବସ୍ତୁ ଏପରିକି ଦାତା ର ମାନସିକ ଭାବକୁ ମଧ୍ୟ ବହନ କରିଥାଏ ଅର୍ଥାତ୍ ଯାହାଠାରୁ ଆମେ କିଛି ଖାଦ୍ୟ ଗ୍ରହଣ କରୁଛେ ସେ ଯିଏ ଦେଉଛେ ତା'ର ମାନସିକତା କିପରି ତା'ର ପ୍ରଭାବ ଅନ୍ନ ମାଧ୍ୟମରେ ବା ଖାଦ୍ୟ ମାଧ୍ୟମରେ ଖାଉଥିବା ବ୍ୟକ୍ତି ଉପରେ ପଡ଼ିଥାଏ ବା ପ୍ରଭାବିତ ହୋଇଥାଏ ବା ଟ୍ରାନ୍ସଫର୍ ହୋଇଥାଏ তাহলে হি কাহিঠার অন্নগ্রহণ করা হলে যেপরে উন্নত মানসিক ভাবকু পাই হুয়ে তাহ করিবা উচিত অর্থাৎ কহবার তাৎপর্য হেলা। যদি আমি কাহু অর্ণগ্রহণ করুচে দাতা যে দেউচি তার মানসিকতা যেভাবে যেপর উন্নত হয়ে দরকার হলে সেভাবে উন্নত মানসিকতার ভাব আমরা প্রবেশ করে থাকে নচেত ଦାତା ଯିଏ ଅନ୍ନ ଦାନ କରୁଛି ତା'ର ମାନସିକତା ଯେପରି ତା'ର ପ୍ରଭାବ ଅନ୍ନ ଖାଉଥିବା ବ୍ୟକ୍ତି ଉପରେ ପଡ଼ିଥାଏ ତେଣୁ ଅନ୍ନ ଖାଇବା ପୂର୍ବରୁ ସାବଧାନ ରହିବା ଉଚିତ